ନମସ୍କାର, ମୁଁ ପ୍ରତ୍ୟାଶା। ଆଜ୍ଞା, ଆଜି ବହୁତ ଦିନ ପରେ ଗୋଟେ ବହୁତ ଭଲ ଗପଟେ ପାଇଲି। ମୋ ଗପର ନାଁ ହେଉଛି ସୁମିତ୍ରାର ହସ। ସୁମିତ୍ରା ଆଜି ବହୁତ ହସୁଛି। ସେଦିନ ସୁମିତ୍ରା ବହୁତ କାନ୍ଦୁଥିଲା। ଯାହାକୁ ସେ ଭଲ ପାଉଥିଲା, ଘରେ ତାକୁ ମନା କରିଦେଲେ ସେଠି ବାହାଘର କରିବା ପାଇଁ। ଜେଜେ କହିଲେ, "ବ୍ରାହ୍ମଣ ଘରର ଝିଅ ତୁ, ଗୋଟେ ସାମାନ୍ୟ ମାତ୍ର ଅଜାତି ଘରେ ବାହାବୁ, ଲୋକ କଣ କହିବେ?" ବାପା ବୁଝେଇଲେ, "କଣ କରୁଛି ସେ ଟୋକା? ହଁ, ସାମାନ୍ୟ ମାତ୍ର କିରାନୀ ଚାକିରି। ତୋ ପାଇଁ ମୁଁ ଭଲ ଭଲ ପ୍ରସ୍ତାବ ରଖିଛି। ତତେ ଭଲ ଘରେ ବାହା ଦେବି, ତୁ ବହୁତ ଖୁସିରେ ରହିବୁ।" ମା ବୁଝେଇଲେ, "ଦେଖ ମା, ସମସ୍ତେ ଯାହା କହୁଛନ୍ତି ତୋ ଭଲ ପାଇଁ କହୁଛନ୍ତି। ଦେଖିବୁ, ଆମ ଘର ଭିତରେ ସବୁଠୁ ଖୁସିରେ ତୁ ରହିବୁ।" ତାପରେ କଣ, ବାପା ମା ତାଙ୍କ ପସନ୍ଦର ପୁଅ ସହିତ ସୁମିତ୍ରାର କଲେ ବାହାଘର। ବାହାଘର ପରେ କଣ ହେଲା, କେମିତି ହେଲା, ଆଜି ଯାଏଁ କେହି ଜାଣିନାହାନ୍ତି। କିନ୍ତୁ ସୁମିତ୍ରା ଖୁସିରେ ଅଛି ଆଉ ଡେଲି ଜୋର ଜୋରରେ ହସୁଛି। ହଁ, ସେ ଯୋଉ ଜାଗାରେ ରହିକି ହସୁଛି, ଲୋକ ସେଟାକୁ ପାଗଳଖାନା ବୋଲି କହନ୍ତି। କିନ୍ତୁ ସୁମିତ୍ରା ବହୁତ ହସୁଛି। ଏବେ ଦେଖିଲେ ତ, ବାପା ମା ମାନଙ୍କର ସାମାନ୍ୟ ମାତ୍ର ଭୁଲ ନିଷ୍ପତ୍ତି ପାଇଁ ଦୁର୍ବିସହ ହୋଇପଡ଼ିଲା ତା ଜୀବନଟା। ଧନ୍ୟବାଦ।